দর্শকবন্ধু, মুঁ বিষ্ণুপ্রিয়া স্পেশাল রিপোর্ট কো স্বাগত করছি। কেন্দ্র ও রাজ্য সরকার কো তরফ সর্বশিক্ষা অভিযান কো অধিক গুরুত্ব দেবা সহ চলেছে সম্পূর্ণ সাক্ষরতা অভিযান। মাত্র কুনি কুনি পিলামান স্বপ্ন পূরণ করিয়া পাই গড়া বিদ্যালয় কেতেবেলে শিক্ষক অভাবত কেতেবেলে শ্রেণী গ্রহণ নথিবা অভিযোগরে হই যাইছন্তি। আমি আজ এমিতি কো বিদ্যালয় সমস্যা কো নেই প্রস্তুতি করিছু আমার স্পেশাল রিপোর্ট কেবে পূরিব আমার স্বপ্ন। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ବାଙ୍କେଲ ପଦ୍ମପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟଠାରେ ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଫେଲ୍ ମାରିଛି ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏ ଆଠଟି ଶ୍ରେଣୀରେ 71 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶ୍ରେଣୀ କୋଠରୀ ସଂଖ୍ୟା ମାତ୍ର 2। ତେବେ ଶିକ୍ଷକଙ୍କ କଥା ନ କହିବା ଭଲ। ସୂଚନାଯୋଗ୍ୟ ଯେ ଗତ 26/5/2015 15 ଲକ୍ଷ ଟଙ୍କା ବିନିମୟରେ 2 ମହଲା ବିଶିଷ୍ଟ 4ଟି ଅତିରିକ୍ତ ଶ୍ରେଣୀ କୋଠରୀ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଏଯାଏ ଶେଷ ହୋଇନି। ସ୍କୁଲର 71 ଜଣ ଛାତ୍ରଛାତ୍ରୀ ବାଧ୍ୟ ହୋଇ 2ଟି କୋଠରୀରେ ବସୁଛନ୍ତି। ତେବେ ସ୍କୁଲ ନିର୍ମାଣ ଶେଷ ନ ହେବାର ଏକମାତ୍ର ପ୍ରଧାନ କାରଣ ସ୍କୁଲ କମିଟି ବୋଲି ଜଣାପଡ଼ିଛି। ପ୍ରଥମେ କମିଟି ସଦସ୍ୟ ଚୟନ ହେଲା, ପରେ ସଭାପତି ଚୟନ ବେଳକୁ ନିର୍ବାଚିତ ସଦସ୍ୟ ମଧ୍ୟରୁ 4 ଜଣ ଇସ୍ତଫା ଦେଇଦେଲେ, ପରେ ପରେ 6 ଥର ବାକି 4 ସଦସ୍ୟ ଚୟନ କରିବା ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ଦୁଃଖର କଥା, ସମସ୍ତ ଅଭିଭାବକ ସଭାପତି ଚୟନରେ ମନ ଦେଇଥିଲେ ମଧ୍ୟ ସ୍କୁଲ ଘର ନିର୍ମାଣ ପ୍ରତି କାହାରି ମତ ନଥିବା ଦେଖିବାକୁ ମିଳିଥିଲା। 71 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ମାତ୍ର ପାଇଖାନା ଥିବାବେଳେ ତାହାରି ଅବସ୍ଥା ଓ ବ୍ୟବସ୍ଥା କହିଲେ ନ ସରେ। ଚ୍ୟାନେଲ ରିପୋର୍ଟର ଏ ସ୍କୁଲ ଉପରେ ଭିଡ଼ିଓ କରି ଶ୍ରେଣୀ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଯାଇଥିଲେ ମଧ୍ୟ ସାକ୍ଷାତ ହୋଇନଥିଲା। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା ହେବାରୁ ମରାମପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଗଣେଶ କିଷାନ ଓ ଅତିରିକ୍ତ ଅଧିକାରୀ ଶ୍ରୀ ମାଝି ଆସି ସ୍କୁଲ ସମସ୍ୟାର ସମାଧାନ ପୂର୍ବକ ଆଉ ଗୋଟିଏ ଶିକ୍ଷକ ଦିଆଯିବ ଓ ଅତିଶୀଘ୍ର ସ୍କୁଲ ନିର୍ମାଣ କାର୍ଯ୍ୟ ସମ୍ପାଦନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡି ମରାମପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ ଆମ ଟିଭି। ଆମର ସ୍ପେଶାଲ ରିପୋର୍ଟ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଅପେକ୍ଷାରେ। ମୁଁ ବିଷ୍ଣୁପ୍ରିୟା ରହୁଛି, ନମସ୍କାର।